ଦୁଇଟା କମ୍ ଉଗୁର ହେଇଗଲା। ମୁଁ ତମେ ଆଇଲେ ଯେ ମୁଁ ବାହାର କରିଥିଲି ଛାଣିକି। ବୋଡ଼ା ମୁଁ ଦେଖିଲି ସେଠିକି ମୁଁ ଦେଖିଛି ବୋଡ଼ା କେମିତି ବ୍ଲଗିଂ କରୁଛୁ? ସିଏ କଖାରୁ ଆଶାରେ ଖୋଜି ଖୋଜି ଗଲା ହେଲା। ତାକୁ ଗଲା ଏଇଥିରେ କଖାରୁ ଅଛି ଖୋଜ ହେ ପିମ୍ପୁଡ଼ିକା ମୁଁ ଯିବିନି ତା ଖୋଜୁନୁ ସେ ଯିଏ ଚାଲି ଯାଇଛି ମାନି ହବ ସେ ବେଳକୁ ଏଡ଼ିକି ମୋଟା ବୋଡ଼ା ଲୋ ବୋଲୋ ବୋଡ଼ା କହେ ଦୂର ଦୂର ହେଇକି ପଳେଇ ଆଇଲା କଖାରୁଟା ଲାଗି ଯାଉଛି କଣ ବାବା ଆଉ ସମସ୍ତେ ଘରେ ସମୟ ଛିଣ୍ଡ କହିଲେ ମରିବ ନା ମୋରା ନା ଲୋ ବୋଲୋ ବାପା ଏମିତି ଅନାନ୍ତି ଲୋ ବୋପାଲୋ ତମେ ଏଇଭଳିଆ ସବୁବେଳେ ଅନଉଛ କାନ୍ଦିବି ଡର ମାଡ଼ୁଛି। ବାପାଠୁ ଶିଖି ଦେଇଛ ନା ନା ସବୁ କଥା ବାପା ଗୁଣ ସବୁ କରୁଛି। ହଁ ବାପା ଏମିତି ମୁଁ ଆଖି କରିଥିଲେ ତ ବାପାଙ୍କୁ କର ତୁ ଶୁଣୁ ହଁ ମୋତେ କାହିଁ କହୁଛୁ ବାପାଙ୍କୁ କରୁଛୁ ଚଢ଼େଇକି ଡରୁଛି ଏମିତି କହିବା କଥା ନାହିଁ। ଚଢ଼େଇ ଗୋଟାଏ ଉଡ଼ିକି ଆଇଲା ହାଉଡ଼ି ଖାଇକି ଆସି ମୋତେ ଧରି ପକଉଛି ମାମା ଚଢ଼ି ଆଇଲା ଯେମିତି ଫଡ଼ଫଡ଼ ହେଇଗଲା ପାରାଙ୍କର ଅଛି ସେ ବେପାର କିଏ କରିବ ବିଲେଇ କରିବ। ମୁଣ୍ଡା ଖିଆ ଚଢ଼େଇକି ଦେଖୁଛ ଯେମିତି ସବୁ ଉଡ଼ିଛି ଇଆଡ଼କୁ ଆଇଛି ଉଠି ପଡ଼ୁ ଯୋଉ ଆଉ କାନ୍ଦିବି ଆଉ ଚା ଦେଇଦେ ମାଠିଆ ଅଦିଆ ବୋଇଛନ୍ତି ଆସ ଫୁଟଟା ତ ତଳେ ମୁଁ ସେ ଆଣୁନଥିଲି ରଖୁଟା ମୁଁ ସିମେଣ୍ଟ ଏଡ଼େ ଫୁଟା ହେଇଛି